ଜାନୁଆରୀ 26ରେ ସ୍କୁଲ କଲେଜରେ ପିଲାମାନେ ଭାଷଣ ନିଶ୍ଚୟ ଦେବେ। ତାଙ୍କ ପାଇଁ ଆଜି ଗୋଟିଏ ଭାଷଣ ପ୍ରସ୍ତୁତ କରୁଅଛୁ। ପ୍ରଥମେ ସମସ୍ତେ ସ୍କୁଲରେ ହେଡ଼ିଂ କହିବେ ଭାଷଣ ବିଷୟରେ। ହେଡ଼ିଂଟା କ'ଣ ରହିବ? ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀବୃନ୍ଦ, ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀ ମାନେ ଓ ମୋର ସହପାଠୀଗଣ। ହେଡ଼ିଂ ପରେ ଆମେ ସବଜେକ୍ଟକୁ ଆସିବା। ଆଜି ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ପବିତ୍ର 70ତମ ସାଧାରଣତନ୍ତ୍ର ଦିବସ। ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନ ପଞ୍ଜୁରୀ ମଧ୍ୟରେ ଆବଦ୍ଧ ନିଷ୍ପେଷିତ ଭାରତବାସୀ ଯେଉଁଦିନ ମୁକ୍ତ ଆକାଶରେ ଡେଣା ମେଲେଇ ଉଡ଼ି ପାରିଥିଲେ, ସେହି ଦିନଟି ହେଉଛି 1947 ମସିହା ଅଗଷ୍ଟ 15 ତାରିଖ ବା ସ୍ୱାଧୀନତା ଦିବସ। ଏହି ଦିନ ଆମ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ସ୍ୱାଧୀନ ଲୋକଙ୍କୁ କିପରି ସ୍ୱାଧୀନ ଭାବେ ଚଳିବାକୁ ହେବ, ସ୍ୱାଧୀନତାର ସ୍ୱାଦ ବାରିବାକୁ ହେବ, ସେଥିପାଇଁ କିଛି ଆଇନ କାନୁନ ଗଢ଼ା ହୋଇନଥିଲା। 1946 ମସିହା ଡିସେମ୍ବର 9 ତାରିଖରୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତତ୍ତ୍ୱାବଧାନରେ ସମ୍ବିଧାନ ପ୍ରଣୟନ କାମ ଆରମ୍ଭ ହେଲା। ଏହା 1949 ମସିହା ନଭେମ୍ବର 26 ତାରିଖ ଦିନ ଶେଷ ହେଲା। ଏହା ଶୁଭ କାର୍ଯ୍ୟକାରୀ କରାଗଲା 1950 ମସିହା ଜାନୁଆରୀ 26 ତାରିଖ ଦିନ। ଏହି ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ଆଜି ହେଉଛି ସେହି ପବିତ୍ର 70ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ମୋର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବାକୁ ଯାଉଅଛି। ଇଂରେଜ ଶାସନରୁ ମୁକ୍ତି ନିମନ୍ତେ ଝାନ୍ସୀ ରାଣୀଠାରୁ ଆରମ୍ଭ କରି ବାହାଦୁର ଶାହ ପରି ଅନେକ ବୀରାଙ୍ଗନା ବୀରପୁରୁଷ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଦେଶରେ ବିଭିନ୍ନ ସଂଗଠନ ଗଢ଼ି ଉଠିଥିଲା। ସେଥିମଧ୍ୟରୁ ଜାତୀୟ କଂଗ୍ରେସ ଥିଲା ଅନ୍ୟତମ। ପର୍ଯ୍ୟାୟକ୍ରମେ ମହାତ୍ମା ଗାନ୍ଧୀ ଏହାର ନେତୃତ୍ୱ ନେଇ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଇଥିଲେ। 1930 ମସିହା ଜାନୁଆରୀ 26 ତାରିଖ ଦିନ ପରାଧୀନ ଭାରତର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଦିନ କଂଗ୍ରେସ କମିଟି ପୂର୍ଣ୍ଣ ସ୍ୱରାଜ୍ୟ ଦାବି କରିଥିଲା। ପ୍ରତିବର୍ଷ ଜାନୁଆରୀ 26କୁ ପରାଧୀନ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରି ଜାତୀୟ ପତାକା ଉଡ଼ାଯାଇଥିଲା। ଇତିହାସରୁ ଜଣାଯାଏ, 1947 ମସିହା ଜାନୁଆରୀ 26 ତାରିଖରେ ବ୍ରିଟିଶମାନେ ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ଦେବେ ବୋଲି କଂଗ୍ରେସ ନେତାମାନେ ଦାବି କରିଥିଲେ। ଏହି ଦିନଟିକୁ ସ୍ମରଣୀୟ କରିବା ପାଇଁ ଜାନୁଆରୀ 26କୁ ଅଗ୍ରାଧିକାର ଦିଆଗଲା। ସାଧାରଣତନ୍ତ୍ର ଅର୍ଥ ହେଲା ବାଇ ଦ ପିପୁଲ, ଫର ଦ ପିପୁଲ, ଟୁ ଦ ପିପୁଲ। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଲୋକମାନଙ୍କୁ ବା ଜନସାଧାରଣଙ୍କ ଶାସନ ବା ଜନରାଜ୍ୟ ଶାସନ। 1949 ମସିହା ନଭେମ୍ବର 26 ତାରିଖ ଦିନ ସମସ୍ତେ ଶପଥ ନେଲେ, ଆମେ ଭାରତର ଜନସାଧାରଣ ଭାରତକୁ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକରେ ପରିଣତ କରିବା ଲାଗି ଚେଷ୍ଟା କରିବୁ। ଗଣତାନ୍ତ୍ରିକ ଗଣତନ୍ତ୍ରକୁ ସାଧାରଣତନ୍ତ୍ରରେ ପରିଣତ କରିବା ଲାଗି ଚେଷ୍ଟା କରିବୁ। ପ୍ରତ୍ୟେକଙ୍କ ଚିନ୍ତା, ଭାବ, ଧର୍ମବିଶ୍ୱାସ ଓ ଈଶ୍ୱର ଭାବନା ଉପାସନା ସ୍ୱାଧୀନତା ରହିବ। ପ୍ରତ୍ୟେକ ନାଗରିକ ସମାନ ସୁବିଧା, ସୁଯୋଗ ଓ ଅଧିକାର ପାଇବେ। 1950 ମସିହା ଜାନୁଆରୀ 26 ତାରିଖ ଦିନ ଦେଶର ସାଧାରଣତନ୍ତ୍ର ଦିବସ ପାଳନ କରାଯାଇ ନୂତନ ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ପ୍ରତିବର୍ଷ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛେ। ହିମାଳୟଠାରୁ କନ୍ୟାକୁମାରୀ ଓ କାଶ୍ମୀରଠାରୁ କର୍ଣ୍ଣାଟକ ପର୍ଯ୍ୟନ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଦିବସ ପାଳନ କରି ଜାତୀୟ ପତାକା ଉତ୍ତୋଳନ କରନ୍ତି। ଏହି ଦିନ ଦେଶର ବିଦ୍ୱାନ, ବୀର ସୈନିକ, ଦକ୍ଷ ପୋଲିସଙ୍କୁ ପୁରସ୍କୃତ କରାଯାଏ। ଭାରତର ଶ୍ରେଷ୍ଠ ସମ୍ମାନ ଭାରତରତ୍ନ ଠାରୁ ଆରମ୍ଭ କରି ପଦ୍ମଶ୍ରୀ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ। ଏହି ଦିବସଟି କେବଳ
ଆନନ୍ଦଦାୟକ ପାଇଁ ନୁହେଁ, ଏହା ଆମ ଆତ୍ମସମୀକ୍ଷାର ଦିନ। ଯେଉଁମାନେ ଆମ ଦେଶ ପାଇଁ ସୁନାର ରାମରାଜ୍ୟ ସ୍ୱପ୍ନ ଦେଖିଥିଲେ, ନିଜକୁ ତିଳ ତିଳ କରି ବିସର୍ଜନ କରିଥିଲେ, ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲପାଲ, ଡକ୍ଟର ଭୀମରାଓ ଆମ୍ବେଦକର ଇତ୍ୟାଦିଙ୍କ ସ୍ୱପ୍ନ ରାମରାଜ୍ୟ ଆଜି ରାବଣର ଅକ୍ତିଆରରେ। ରାଜନୀତି ଆଜି କଳୁଷିତ ହେବାରେ ଲାଗିଛି, କାରଣ ରାଜନୀତି ପାଇଁ କୌଣସି ଶିକ୍ଷା ଦରକାର ନାହିଁ। ଜଣେ ସାରା ଜୀବନ ପାଠ ପଢ଼ି ଅକ୍ଲାନ୍ତ ପରିଶ୍ରମ କରି ଶିକ୍ଷାର ସର୍ବଶ୍ରେଷ୍ଠ ଚାକିରି କରେ ଅର୍ଥାତ୍ ପ୍ରଶାସନିକ ପଦାଧିକାରୀ ହୁଏ, ତେବେ ପାଠ କ'ଣ ଜାଣିନଥିବା ରାଜନେତାଙ୍କ ଅଧୀନରେ କାମ କରିବାକୁ ପଡ଼ିବ। ରାଜନୀତିରେ ପାଠର କୌଣସି ମାପ ନଥିବାରୁ ରାଜନୀତିକୁ ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ଧର୍ମ ନାମରେ ଶୋଷଣ, ନିର୍ଯାତନା, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି। ଯେଉଁଠାରେ ମାନ୍ୟବର ସାରଥୀ ବାବା ସୁରଙ୍କୁ ଉଦାହରଣ ଦେଲେ ଜାଣିହେବ। ଗରିବମାନଙ୍କୁ ନ୍ୟାୟ ଦେବା ନାଁରେ ଆତଙ୍କବାଦୀ, ମାଓବାଦୀ, ସନ୍ତ୍ରାସବାଦୀ ଦେଶର ମୁଖ୍ୟ ସମସ୍ୟା ସୃଷ୍ଟି କରୁଛନ୍ତି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ବିସ୍ଫୋରଣ କରୁଛନ୍ତି, କାହାର ତଣ୍ଟି କାଟି ହତ୍ୟା କରୁଛନ୍ତି। ବର୍ତ୍ତମାନ ଆମ ଦେଶର ମୁଖ୍ୟ ସମସ୍ୟା କହିଲେ ଚଳେ। ଏହି ପବିତ୍ର ଦିବସରେ ମୋର ଛାତ୍ର ସମାଜ ପାଇଁ ଆହ୍ୱାନ, ଶିକ୍ଷା ହିଁ ମଣିଷର ମାପକାଠି। ଶିକ୍ଷାର ଅଗ୍ରଗତି ହେଲେ ଦେଶର ଅଗ୍ରଗତି ହେବ, ଦୁର୍ନୀତି ମୂଳୋତ୍ପାଟନ ହେବ, ବେକାରୀ ସମସ୍ୟା ଦୂର ହେବ, ଧର୍ମ ରକ୍ଷା ହୋଇପାରିବ, ସନ୍ତ୍ରାସବାଦକୁ କବର ଦେବାକୁ ହେବ। ଆଜି ଏହି ତିରଙ୍ଗା ପତାକା ତଳେ ଶପଥ ନେବା, ହାତକୁ ହାତ ମିଳାଇ ଆମ ଦେଶକୁ ସୁରକ୍ଷା ଦେବା। ଆମେ ନିଜକୁ ଛୋଟ ମନେ କରିବା ନାହିଁ, କାରଣ ଅଳୁଷ କୁଳୁଷ ବାଉଁଶରେ କୋକେଇ ବନ୍ଧାଯାଏ ନାହିଁ, ମାତ୍ର ଯାଇତାଇ ବାଉଁଶରେ ଜାତୀୟ ପତାକା ଉଡ଼ାଯାଇପାରେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।